प्रिय प्रभुଙ୍କର ସନ୍ତାନଗଣ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ शांति और सहभागित ହେଉ। ଆଜି ଏହି ଦିନରେ ଆମେମାନେ ଏକ ମୁଖ୍ୟ ବିଷୟକୁ ଆଲୋଚନା କରିବା। ଆଉ ସମସ୍ତଙ୍କୁ ଗୋଟେ ସନ୍ଦେହ ଅଛି, ଯୀଶୁଙ୍କୁ ଆମେ କାହିଁକି ବିଶ୍ୱାସ କରିବାର ଅଛି, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ କ'ଣ ମିଳିବ। ସୋ ପ୍ରଥମେ ଆମେ ଜାଣିବା ଆମର ଏହି ଜୀବନରେ ଆମେମାନେ କିଛି ଜାଣିଛୁ ଆଉ କିଛି ଜାଣିନାହୁଁ। କାହିଁକି ମାନେ ଜଗତରେ ଆମମାନଙ୍କର ଜୀବନରେ କାଲି କ'ଣ ଘଟିବ ଆମେ କିଛି ବି ଜାଣିନାହିଁ। ସେଇ ପ୍ରକାର ଆମର ଜୀବନକୁ ଆଉ ଆମ ଜନ୍ମଠାରୁ ମୃତ୍ୟୁ ପରେ ଯାହା ଘଟିବ ତାହା ଜାଣିଅଛନ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ହିଁ। ସେଥିପାଇଁ ସେ ମୁଖ୍ୟ ସନ୍ଦେଶ ଏ ଜଗତକୁ ଦେବା ପାଇଁ ତୁମମାନେ ମୃତ୍ୟୁ ପରେ କ'ଣ ଘଟିବ ତାହା ପ୍ରଭୁ କହୁଛନ୍ତି। ମନ ପରିବର୍ତ୍ତନ କରି ଆଉ ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିବା ଦ୍ୱାରା ଈଶ୍ୱରଙ୍କର ରାଜ୍ୟ ଗୋଟେ ଅଛି, ସେଇଟା ତାହା ଆମେ ମରିଗଲା ପରେ ଆମ ଅନନ୍ତ ଜୀବନ ଅଛି। ଆଉ ଆମର ଏ ଜୀବନଟା ଶାରୀରିକ ଜୀବନ, ଆଉ ସେଇଟା ହେଉଛି ଅଳ୍ପ କାଳ। ଆଉ ଅନନ୍ତ କାଳ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଏ ଜଗତକୁ ଆସିଥିଲେ। ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଆମେ ପ୍ରଭୁଙ୍କ ଉପରେ ନିର୍ଭର ଆଉ ବିଶ୍ୱାସ କରିବା ଉଚିତ ଅଟେ। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଆଉ ଆଲୋଚନା କରନ୍ତୁ, ସମସ୍ତ ଧର୍ମର ଗ୍ରନ୍ଥ ପଢ଼ନ୍ତୁ, ଆଉ ସବୁକିଛି ଆଲୋଚନା କରନ୍ତୁ। ବାଇବଲ ମଧ୍ୟ ପଢ଼ନ୍ତୁ। ବାଇବଲରେ କ'ଣ ପବିତ୍ର ଗ୍ରନ୍ଥରେ ଆଉ ଈଶ୍ୱରଙ୍କ ପାଇଁ କ'ଣ ଉଲ୍ଲେଖ କରାଯାଇଛି ତାହା ସବୁ ଜାଣିବା ଦ୍ୱାରା ଆମେମାନଙ୍କୁ ସବୁକିଛି ଜଣା ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାଇବଲ ମଧ୍ୟ ପଢ଼ନ୍ତୁ, ଜାଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ପ୍ରତି ହେଉ। ଆମେନ୍।